ଶ୍ରାବଣ ଅନେକ ଶୁଭ ସଂଯୋଗ ନେଇ ଆସିଛି। ଆପଣ ଯଦି ମନପ୍ରାଣରେ ଶିବ ଆରାଧନା କରନ୍ତି ତେବେ ଏହି ଚାରିବିନ୍ଦୁ ସମ୍ପର୍କରେ ଜାଣନ୍ତୁ, ଯେଉଁଥିପାଇଁ ଏ ବର୍ଷର ଶ୍ରାବଣ ମାସ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏକରେ 125 ବର୍ଷ ପରେ ଏଥର ଶ୍ରାବଣ ମାସରେ ପଞ୍ଚମହାଯୋଗର ସଂଯୋଗ ରହିଛି। ସ୍ୱାଧୀନତା ଦିବସ ଏବଂ ଗହ୍ମା ପୂର୍ଣ୍ଣିମା ଗୋଟିଏ ଦିନରେ ହିଁ ପଡ଼ିବ। 2ରେ ଏଥର ପୁରା 30 ଦିନ ଶ୍ରାବଣ, ସେଥିପାଇଁ 4ଟି ସୋମବାର ପଡ଼ିବ। 3ୟ ସୋମବାରରେ ତ୍ରିଯୋଗର ସଂଯୋଗ ଘଟିବ, ଯାହା ଶୁଭଦାୟକ ବୋଲି କୁହାଯାଉଛି। ଏଥର ଶ୍ରାବଣର ଶିବରାତ୍ରି ଜୁଲାଇ 30ରେ ପଡ଼ିବ। ଶ୍ରାବଣ ଶିବରାତ୍ରି ଦିନ ସକାଳେ 9ଟାରୁ ଦ୍ୱିପହର 2ଟା ପର୍ଯ୍ୟନ୍ତ ବିଶେଷ ମୁହୂର୍ତ୍ତ ରହିବ ବୋଲି ଜ୍ୟୋତିଷମାନେ ଆକଳନ କରିଛନ୍ତି। 4ରେ ଏଥର ଶ୍ରାବଣର ନାଗପଞ୍ଚମୀ ଅଗଷ୍ଟ 5 ସୋମବାରରେ ହିଁ ପଡ଼ିବ, ଯାହାକୁ ବିଶେଷ ଯୋଗ କୁହାଯାଉଛି। ଏମିତି ଯୋଗ 20 ବର୍ଷ ପରେ ପଡ଼ୁଛି। ଏହା ଆଗରୁ ଶ୍ରାବଣ ମାସର ସୋମବାରରେ ନାଗପଞ୍ଚମୀ ସଂଯୋଗ 1999 ଅଗଷ୍ଟ 16ରେ ପଡ଼ିଥିଲା ଏବଂ ଆଗକୁ 2023 ଅଗଷ୍ଟ 21ରେ ଏହି ସଂଯୋଗ ପଡ଼ିବ। ଓମ୍ ନମଃ ଶିବାୟ।